ये 5 वर्षर होता है। या माँ बापा को छाड़ी चलीगले दुख को साथी करी ये निजे पेट पोषा को पर घरे मूल यार दुख कहले न सरे। प्रॉपर्टी कथा कहनଥିଲି ଜାଣିଲୁ ସେ ମୋ ନାଁରେ ହୋଇଯାଇଛି କେତେ ଖୁସି ଲାଗୁଛି। ଭଲ ହେଲା। ବାବୁ ତୁ ଚାହା ବିକୁଛୁ ତୋର ଦିନକୁ କେତେ ଟଙ୍କା ହଉଛି? କଣ 200 ଟଙ୍କା କଣ 300 ଟଙ୍କା ଆଉ କଣ ଜମା ହଉନି ତ ଉପାସ ବି ରହିଯାଏ। ଦୋକାନ ଫୋକାନ ଦେଉଛୁ କି? ନାଇଁ ବାବୁ ବାବୁ ଦୋକାନ ଖୋଲିବାକୁ ତ ପଇସା ନାହିଁ। ଛାଡ଼ ବା ସେ କଥା। ଏ ଫୁଟପାଥ ଲୋକଙ୍କୁ ମୁଣ୍ଡରେ ବସିଲେ କିଛି ଲାଭ ନାହିଁ। ଗରିବ ଲୋକ ଏମାନେ ସବୁଦିନ ଗରିବ ହୋଇ ରହିବେ। ପଇସା ନେଇ ଖର୍ଚ୍ଚ କରିବେ।